ଏଇ ଯେଉଁ ଦୃଶ୍ୟ ଦେଖିଲେ, ଏଇ ଦୃଶ୍ୟଟି ହେଉଛି ଆମ ଗୋପାଳପୁରରେ ଥିବା ଗୋଟେ ବାଇପାସ୍, ଯେଉଁଟାକି ରାସ୍ତାଟା ଗୋପାଳପୁର ଦେଇକି କାନସର ହେଇକି ଯାଇଛି, ବସନ୍ତପୁରରେ ମିଶିଛି। ତ ଏଇ ରାସ୍ତାରେ, ଏଇ ରାସ୍ତା ଉପରେ ବହୁତ ଲୋକ ନିର୍ଭରଶୀଳ। ଆଉ ଏବଂ ଏ ଏଠି ଟିକେ ବର୍ଷା ହେଲେ ମାନେ ପୋଲ ଉପରେ ପାଣି ଚାଲୁଛି, ଯେଉଁଥିରେ କି ଆମର ଗମନାଗମନରେ ଅସୁବିଧା ହେଉଛି। ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି ଏବଂ ଅଫିସରେ କାର୍ଯ୍ୟ କରୁଥିବା ଲୋକ ଯାଇକି ତାଙ୍କ ଡ୍ୟୁଟି ବି କରିପାରୁନାହାନ୍ତି। ଏବଂ ଛୋଟ ଛୋଟ ବେପାରୀ, ଯେମିତିକି ମୁଁ ଜଣେ ହେଉଛି, ସେପଟ ସାଇଡ଼ରେ ଗୋଟେ ଦୋକାନ ଦେଇଛି, କିନ୍ତୁ ଯାଇକି ମୁଁ ମୋ କାମ କରିପାରୁନି। ତ ଏଇଥିରେ ପ୍ରୋବ୍ଲେମ୍ ହେଉଛି। ତ ଏ ପୋଲଟିକୁ ମରାମତି ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ। ତ ଏ ପୋଲ ନୁହଁ, କେବଳ ପୋଲ ନୁହଁ, ଏ ରାସ୍ତା ବି ମାଟି ରାସ୍ତା ହେଇକି ପଡ଼ିଛି। ଏ ଯାଏଁ ବି କିଛି ପିଚୁ କାର୍ଯ୍ୟ କିଛି ହେଇନି। ତ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କରିପାରୁନାହାନ୍ତି। ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ୍ବୁଲାନ୍ସ ବି ଯେକୌଣସି ଇନଷ୍ଟାଣ୍ଟ ଯଦି କିଛି ଏମର୍ଜେନ୍ସି କେସ୍ ହେଲା, ସିଏ ବି ଆସିପାରୁନି। ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଥିପାଇଁ ଆମେ ଆପଣଙ୍କ ଥ୍ରୋରୁ ସରକାରଙ୍କ ପ୍ରତି ସହାୟତା ଚାହୁଁଛୁ। ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ବେଶ ଭଲ ହୁଅନ୍ତା। ଧନ୍ୟବାଦ। ନମସ୍କାର, ମୋ ନାଁ ନୀଳମଣି ବେହେରା। ଆମ ଗ୍ରାମ ହେଉଛି ଗୋପାଳପୁର ବରଡ଼ି ସାହି। ଏ ରାସ୍ତାରେ ନଦୀ ପାର ହେଇପାରୁନାହାନ୍ତି ଲୋକ। ଆଉ ଏପଟେ ଆମର ଚାରି ପାଞ୍ଚଟା ଗାଁ ଅଛି ଆଉ ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ଯିବାର ବି ସମ୍ଭାବନା ନାହିଁ। ଆଉ ରାସ୍ତା ପାଇଁ ବହୁତ ଆମେ ଲଢ଼ିଲୁଣି, ତଥାପି ହେଉନାହିଁ।